ନମସ୍କାର ସାଙ୍ଗମାନେ, ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆମେ ଆଜି ଦୁଇ ଭାଇ ଆଜି ଆସିଥିଲୁ ଧାନ ଦେଖିବା ପାଇଁକା, କେମିତି କ'ଣ ଆମ ଏରିଆରେ ସବୁ ଧାନ ହେଇଛି। ଦେଖିପାରୁଥିବେ, ମାଳି 4 କେତେ ସୁନ୍ଦର ଭାବରେ ହେଇଛି ଧାନ, ମାଳି 4 ଧାନଟି। ଆଉ ସେଇଠି ଆମର ରହିଛି ଏଇଟା ଭାଇ, ଏଇଟା ଏ ଧାନଟାକୁ ଭାଇ ଏଇଟା କ'ଣ କହୁଛନ୍ତି? ଆମର ଏଇ ଯେଉଁ ଧାନଟା ହେଇଛି ଏଇଟା ଚକା ଆଖି। ଚକା ଆଖି ବି ବଢ଼ିଆ ହେଇଛି। ଆଉ ଏପଟେ ଏଇ ଦେଖନ୍ତୁ, ଗୋଟେ ଆସିଛି ନ୍ୟୁ ବର୍ତ୍ତମାନ। ଏଇଟା କହୁଛନ୍ତି ନାଲି 18 ଏଇଟାକୁ କହୁଛନ୍ତି। ଆଗରୁ ଶୁଣିଥିବେ 1018 ଶୁଣିଥିବେ, ଏଇଟା ନାଲି 18 କହୁଛନ୍ତି। ଛୋଟ ଗଛ, ଧାନ ବି ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଟା ଭାଇ, ତା ପାଖକୁ କ'ଣ ଏଇଟା ହେଇଛି ଆମର ଯେଉଁ ଧାନଟା? କଳା ଚମ୍ପା। ଏଇଟା କଳା ଚମ୍ପା। କଳା ଚମ୍ପା ଧାନଟା ଟିକେ ହାଇଟ୍ ହେବ ସାଙ୍ଗମାନେ, ଟିକେ ଟିକେ ହାଇଟ୍ ହେଇକି ହେବ। ଆଉ ଦେଖିପାରୁଥିବେ, ଆମ ଚକ ସାରା ଦେଖୁଥିବେ, ଆମ ଚକ ସାରା କେତେ ସୁନ୍ଦର ଭାବରେ ଧାନ ହେଇଛି। ଦେଖୁଥିବେ, ପୁରା ଆମ ଚକ ପୁରା ଧାନରେ ଭର୍ତ୍ତି ହେଇଯାଇଛି ପୁରା। ଦେଖିପାରୁଥିବେ, କେତେ ବଢ଼ିଆ ଧାନ ହେଇଛି ସୁନ୍ଦର ଭାବରେ ପୁରା। ମାନେ ଆମର ସବୁ ଚାଷୀ ଭାଇଙ୍କ ମନ ବହୁତ ଖୁସି। ଆଉ ଆଶା କରୁଥିବି କେମିତି ମେଘ ପବନ ବାତ୍ୟା ନ ହେଉ, ଯାହାଦ୍ୱାରା କି ଆମର କ୍ଷତି କିଛି ନ ହେଉ। ତ କ୍ଷତି କିଛି ନହେଲେ ତ ଆମେ ଧାନ ସୁରୁଖୁରୁରେ ଅମଳ କରିପାରିବୁ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ, ନାଲି 18ଟା କେତେ ସୁନ୍ଦର ହେଇଛି। ଛୋଟ ଛୋଟ ଗଛରେ ଦେଖିପାରୁଥିବେ କେତେ ଧାନ ହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିକି। ଧାନ କ୍ଷେତ ଆଜି ବୁଲି ଆସିଥିଲୁ ଆମେ। ଏଇଟା ହେଉଛି ଆମ ମେନ୍ ସେଣ୍ଟର ରାସ୍ତାଟା। ଏ ରାସ୍ତାର ଦୁଇ ପଟରେ ଆମର ଧାନ ଗଛ।